ନମସ୍କାର, ମୁଁ ହେଲି ଆପଣ ଏମାନ ସମୀର ଓଡ଼ିଆ। ଆମେ ବର୍ତ୍ତମାନ ବାହାରିଲୁ ପୁରୀ। ପୁରା ଆଜି ସମୁଦ୍ରରେ ଗାଧା ହବ, ଏନ୍ଜୟ ହବ, ଫୁଲ ମସ୍ତି ହବ। ଚାଲନ୍ତୁ ଯିବା ଦେଖିବା। ଏବେ ବର୍ତ୍ତମାନ ଆମେ ଏଠୁ ଯିବୁ ଷ୍ଟେସନକୁ, ଷ୍ଟେସନରୁ ପୁଣି ଧରିବୁ ପୁରୀକି ଯିବୁ, ପୁରୀ ବସ୍ ଷ୍ଟାଣ୍ଡରୁ ପୁଣି ଯିବୁ। ଚାଲନ୍ତୁ ଦେଖିବା, ଫୁଲ ଏନ୍ଜୟ ଆଜି କରିବା, ଫୁଲ ମସ୍ତି। ଓ ଭାଇମାନେ ଆପଣ ଦେଖିପାରୁଥିବେ, ସମୀର ଭାଇ ଆପଣଙ୍କୁ କହିଥିଲେ ସେ ଭିଡ଼ିଓରେ ମାନେ ଫୁଲ ଏନ୍ଜୟ। ତ ସମୀର ଭାଇକି ପଚାରିବା କ'ଣ କେମିତି କରିବା, ଆଗକୁ ଯାଇକି ଠାକୁର ଦର୍ଶନ କରିବେ ନା ନାହିଁ ଆମେ ତାଙ୍କୁ ପଚାରିବା। ଠାକୁର ଦର୍ଶନ ହବ, ଗାଧା ହବ, ସବୁ ହବ, ଫୁଲ ଏନ୍ଜୟ ହବ, ମସ୍ତି ହବ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଭାଇ ଆମ ଚ୍ୟାନେଲଟା ଭାଇ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଭାଇମାନେ। ତ ଆମେ ସେମିତି କିଛି ଯଦି ଭୁଲ ଭାଲ ଭିଡ଼ିଓ ବି କରିଥାଉ ତ ସବସ୍କ୍ରାଇବ୍ କରିବେନି ଚ୍ୟାନେଲକୁ। ତ ଆମର ଭାଇ ସବୁ ମାନେ ବୁଲିବା ପାଇଁ ମାନେ ଆପଣଙ୍କୁ ଆମେ କିଛି ଦେଖାଇବା ପାଇଁ ଆମେ ଯେଉଁ ଗରିବ ଲୋକମାନେ ଦେଖିପାରୁନାହାନ୍ତି ତ ଭାଇ ସେମାନଙ୍କ ପାଖରେ ବୁଲିବା ପାଇଁ ବି ସମୟ ନଥାଏ। ତ ଆମେ ଛୋଟ ମୋଟ ଭିଡ଼ିଓ କରୁଛୁ ଆପଣଙ୍କ ପାଇଁ, ଆପଣଙ୍କ ଖୁସି ପାଇଁ। ତ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ, ଟ୍ରେନ୍ରେ ଆସି ବସିଗଲୁ, ଦେଖନ୍ତୁ ଆମର ଏଇ ତ ଭାଇ ଆମେ ମାନେ ବ୍ଲଗ୍ କରିବାକୁ ଆପଣମାନଙ୍କ ଯୋଗୁଁ ଆମେ ଚାହୁଁଛୁ। ତ ଆମର ବ୍ଲଗ୍ କରିବାର ଆମର ଇଚ୍ଛା ନାହିଁ, ତ ଆପଣମାନଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ତ ସେଥିପାଇଁ ଭାଇ ଆପଣ ଲାଇକ୍, ସେୟାର୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଭାଇ ଏଇଠି ଦେଖନ୍ତୁ ମାମା ଲୋକ ଆପଣ ଦେଖାଇଲେ ପୁରୀ ଜଗନ୍ନାଥ ଟେମ୍ପଲ ପୁରା କ୍ୟା କିତନା ଖର୍ଚ୍ଚା ହୋତା ହେ ୟା ନହିଁ ହୋତା ହେ। ତ ସବସେ ପହଲେ ଆପ ଆ ଯାଏଗେ ତ ଓଡ଼ିଶା, ଓଡ଼ିଶା କେ ଅନ୍ଦର ଆଓଗେ, ଉସକେ ବାଦ ଟ୍ରେନ ପକଡ଼ୋଗେ ତ ଜେନେରାଲ ଟିକେଟ ମେ ଯାଓଗେ 55 ରୁପିଜ ଲେଗା। ଉସକେ ବାଦ ତ ହମ ନହିଁ ଗଏ ହେଁ, ଫିର ହମ ବତା ରହେ ହେଁ। ତ ଯାଏଗେ ତ ହମ ବତାଏଗେ କ୍ୟା କିତନା ଖର୍ଚ୍ଚା ହୋତା ହେ ୟା ନହିଁ ହୋତା ହେ। ତ ହମ ଆପକୋ ଜରୁର ବତାଏଗେ। ତ ଆପକୋ ହମ ଉଧର କା ରେଟ ହେ କିତନା, ଖାନେ କା ରେଟ, ପିନେ କା ରେଟ, ହୋଟେଲ କା ରେଟ ହମ ସବ ବତା ଦେଙ୍ଗେ। ତୋ କ୍ୟା କେତେ ଇଧର ଯାତେ ହେ ଓ ସବ ବତା ଦେଙ୍ଗେ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ସେଇ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଅଧା ଅଧି ଗାଧୁଆ ହେଇଗଲାଣି। ଆମର ଏଠି ଲାଲାଜି ପ୍ରଭୁ ଆମର ଠିଆ ହେଇଛନ୍ତି, ଆଉ ଆମେ ବି ଫୁଲ ଏନ୍ଜୟ, ଫୁଲ ମସ୍ତି କରୁଛୁ। ଦେଖୁଥିବେ ପୁରା ଲହଡ଼ି ମାରୁଛି, ଆମର ଲୋକ ପ୍ରବଳ ଗହଳି, ପୁରା ଗାଧୁଆ ଗାଧୋଇ ଚାଲିଛି, ଫୁଲ ଏନ୍ଜୟମେଣ୍ଟ ଚାଲିଛି। ଦେଖନ୍ତୁ, ହ୍ୟାଲୋ ଦେଖନ୍ତୁ, ଏବେ ଆମେ ସମୁଦ୍ର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଆପଣମାନଙ୍କୁ ବି ମୁଁ ଦେଖାଉଛି କେତେ ମଜା, କେତେ ମସ୍ତି କରୁଛୁ, ପୁରା ଏଣ୍ଟରଟେନମେଣ୍ଟ ଦେଖନ୍ତୁ। ପାଣି ବୁଡ଼ାଇବନି, ଗାଧୋଇ କେମିତି କ'ଣ ଲାଗୁଛି ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ଦିଅନ୍ତୁ ଆପଣମାନଙ୍କର। ରହୁନ ଫଟୋ ଉଠେଇବା।